ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ନଈ ବୁଲେଇବି, ଦେଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଚାଲିଲି ନଈକୁ, ପାଳକୁ। ଏଇ ଯା, ଶୋଇବି ଯା। ଖରା ବେଳଟାରେ ବୁଲୁଛି ଏଠି ଆସିକି, ନିଦ ନାହିଁ ଏଗୁଡ଼ାଙ୍କୁ। ତ ମୁଁ କ'ଣ କହୁଥିଲି କି ମୁଁ ଏବେ ଆସିକି, ଏବେ ଖରା ବେଳଟାରେ, ଖରା ବେଳ ନୁହଁ, 4ଟା ହେଲାଣି, ମୁଁ ଯାଉଛି ପାଳକୁ। ଆମ୍ବ ଖାଇବାକୁ ଇଚ୍ଛା ହେଲା, ତ ଘରେ ମୋ ବାପାଙ୍କୁ କହିଲି କି ବାପା, ଚାଲ ଆମ୍ବ ଆଣିବା। ତ ବାପା କହିଲେ, ହଉ ଠିକ୍ ଅଛି, ଚାଲ ଯିବା ପାଳକୁ। ଆମେ ବାପାଙ୍କର ମୋର ଆସିଛୁ। ତ ଏଇ ଜାଗାରେ ଆମେ ନଈ ରାସ୍ତା ଏଟା। ଏଠି ନଈ, ଏଠି ନଈରେ ଗୋଟେ ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ସାବିତ୍ରୀ ପୂଜା ହେଲେ ଏଠି ସବୁ ଗାଁରେ ଯେତିକି ସବୁ ସ୍ତ୍ରୀ ଲୋକମାନେ ଆସନ୍ତି, ପୂଜା ହୁଏ ଏଠି ନଈରେ। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ଅଛି। ଆଉ ତ ଚାଲ ଯିବା ଆମେ ପାଳକୁ। ପାଳ ଆଡ଼େ ତ ଆସିଛନ୍ତି। ତ ଏଇ ଜାଗାରେ ଆମ୍ବ ଆଗରୁ ବହୁତ ପଡ଼େ, ଏବେ ହଗ ଛଡ଼ା ଆଉ କିଛି ନାହିଁ। ସବୁ ଲୋକ ନେଇଯାଉଛନ୍ତି ରାସ୍ତାରେ ଯେଉଁଠି ପାଇଲେ। ଘରେ ବାଥରୁମ୍, ପାଇଖାନା ଫାଇଖାନା ଥାଇତେ ବି ଏଠି ଆସିକି ଏପର୍ଯ୍ୟନ୍ତ ହଗୁଛନ୍ତି, କ'ଣ କହିବୁ? ଆଉ ସେଠି ମୋ ବାପା ଯାଉଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ ଭିଡ଼ିଓ ବନେଇକି ଯାଉଛି। ତ ଏଇଟା ହେଉଛି ଆମ ନଈ ରାସ୍ତା, ଆମେ ନଈକୁ ଯାଉଛୁ। ଏବେ ଆମେ ନଈରେ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଇଏ ହେଉଛି ନଈ ଆଉ ସେପଟ ସାଇଡ଼ଟା ହେଉଛି ପାଳ। ମୁଁ ଚାଲିଲି ଏବେ ପାଳକୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଆମ ପାଳ ବୁଲେଇ ଆଣିବି। ଇଏ ବହୁତ ମଜା ହେବ। ଆମ୍ବ ଖୁଣ୍ଟିବି, ଆମ୍ବ ଆଣିବି। ହେ ପ୍ରଭୁ, ପଣସ ଆଶାରେ ବି ଯାଉଛି, ଦୟାକରି ଗୋଟେ ପଣସ ମିଳିଯାଉ, ଗୋଟେ ମିଳିଯାଉ। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ସତରେ। ମାନେ ଗରମ ଦିନ ଆସିଲାଣି ନା, ପାଣିରେ ବୁଡ଼ିକି ରହିଲା ବେଳକୁ ଇଚ୍ଛା ହେଉଛି ଆଉ ନ ବାହାରିବା ପାଇଁ। ଆଉ ଭିଡ଼ିଓ ଦେଖିବା ସହିତ ସହିତ ମୋ ଆଳୁ ଭଳିଆ ମୁହଁଟାକୁ ବି ଟିକେ ଦେଖିଦିଅନ୍ତୁ। ନ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ, କହୁନାହାନ୍ତି? ଭିଡ଼ିଓ ଦେଖିବା ସହିତ ମୁହଁଟାକୁ ବି ଦେଖିବା ଜରୁରୀ କି ନାହିଁ? ସେଥିପାଇଁ ମୁଁ ଟିକେ ମୁହଁଟା ଟିକେ ଦେଖେଇଦେଲି। ଆଉ ଦେଖେଇବେନି, ବ୍ୟସ୍ତ ହୁଅନ୍ତୁ। ପାଳ ପାଖରେ ମୁଁ ପହଞ୍ଚି ଗଲିଣି। ଏଠି ମୁଁ ଥରେ ଆସିଥିଲି, ୟା ପୂର୍ବରୁ ଥରେ ଆସିଥିଲି ନା, ଏଇ ଜାଗାରେ ଗୋଟେ ବଡ଼ ସାପଟେ, ପୁରା ମୋଟା ବଡ଼ ସାପଟେ ପୁରା ଦେଖିଥିଲି। ତ ସାଙ୍ଗମାନେ, ମୁଁ ଆସିଗଲି, ଏବେ ଆମ୍ବ ଖୋଜିବାରେ ବ୍ୟସ୍ତ। ଆପଣମାନେ ବି ମୋ ସାଙ୍ଗରେ ବି ଆମ୍ବ ଖୋଜନ୍ତୁ। ଆଉ ଯଦି ଆମ୍ବ ଗୋଟେ ଦେଖିଲେ, ତାହେଲେ ମୋତେ ଜଲ୍ଦି କୁହନ୍ତୁ କି ଏଇଠି ଗୋଟେ ଆମ୍ବ ପଡ଼ିଛି। ମୁଁ ଦୌଡ଼ି ଦୌଡ଼ି ଯାଇକି ଆମ୍ବ ଧରିକି ନେଇ ଆସିବି। ଗୋଟେ ଆମ୍ବ ବି ଦେଖାଉନି, ମାନେ କିଛି ବି ଛାଡ଼ି ନାହାନ୍ତି। ଗୋଟେ ଶୁକୁଟା ଆମ୍ବଟେ ବି ଦେଖାଉନି, ମାନେ ଗୋଟେ ଖଣ୍ଡିଆ ଆମ୍ବ ତାକୁ ବି ନାହିଁ, ସବୁ ଖାଇଯାଇଛନ୍ତି। କିଏ ନେଲା କହି ସେ ଆ ଦେଖୁନାହାନ୍ତି, ଦେଖନ୍ତୁ, ମାନେ ଖଣ୍ଡ ମଣ୍ଡଳରେ ଗୋଟେ ଗୋଟେ ଶୁକୁଟା ଆମ୍ବଟେ ଦେଖାହେଉଛି? କିଛି ଦେଖାଉନି ଶୁଖିଲା ପତ୍ର ଛଡ଼ା। ଏଇଲୋ, ଗୋଟେ ଆମ୍ବ ପାଇଥିଲ ମୁଁ। ହେ ପ୍ରଭୁ, କାହା ନଜରରେ କେହି ଦେଖିନାହାନ୍ତି ବୋଧେ, କାହା ନଜରରେ ଆସିନି ବୋଧେ ଆମ୍ବଟା, ନହେଲେ ଏଟା ବି ପାଇନଥାନ୍ତି ମୁଁ। ଯାହା ବି ହଉ, ଏଠି ଖଣ୍ଡେ ଆମ୍ବ ପାଇଁ ବହୁତ ଖୁସି ଲାଗୁଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଏପଟ ଏରିଆରେ ନା ଆଗରୁ ହାତୀ ଆସନ୍ତି, ମାନେ ଏତେ ହାତୀ ଆସନ୍ତି ରହିବା ପାଇଁ, ମାନେ ହାତୀ ତାଙ୍କ ଚନ୍ଦକା ଛାଡ଼ିକି ଏଠିକି ପଳେଇ ଆସନ୍ତି ରହିବା ପାଇଁ। କାହିଁକିନା ଆମ ପାଳଟା ତାଙ୍କୁ ଭଲ ଲାଗେ। ତ ଏଠି ଆମ୍ବ ହୁଏ, ପଣସ ହୁଏ, ଆସନ୍ତି, ମନ ଇଚ୍ଛା ଖାଆନ୍ତି। ତାଙ୍କ ଡରରେ ବି ମଝିରେ କେହି ଲୋକ ଆସନ୍ତିନି। ଆଉ ଯିଏ ବି ଆସନ୍ତି, ଏଠି ବି ମରିଛନ୍ତି ବହୁତ ଲୋକ। ମାନେ ଗୋଟେ ଲୋକ ମରିଯାଇଛି, ଆଉ ଜଣେ ମରଣ ମୁହଁରୁ ବଞ୍ଚିକି ଆସି, ସେଥିପାଇଁ ପ୍ରାୟ ଡରିକି ବି ଆସନ୍ତିନି ଏଠିକି। ଏଇଟା ହେଉଛି ଆମ ଗଛ, ପାଳରେ ଏଇ ଆମ୍ବ ଗଛଟା ଆମର। ତ ବାପ ବିଛା ହେଉଛି ଆମ୍ବ ଆଉ ମନ ପୁରା ଦିଲ ଖୁସ୍ ଖୁସ୍, ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲାଣି। ଶୁକୁଟା ଗୋଟେ ଛୋଟିଆ ଆମ୍ବ ପାଇ ଟିକେ ଖୁସି ହେଇଥିଲି। ସେ ଆମ୍ବଟା କେତେ, ମାନେ କେତେ ଜଣ ଖାଇବୁ, କେମିତି ମାନେ ଛୋଟିଆ ଆମ୍ବଟା ଭଲ ଲାଗିବ? ଯାହା ବି ହଉ, ବାପା ବିଛେଇ ଦେଲେ, ମୁଁ ଖୁସି ପୁରା। ଆମ୍ବ ତୋଳିକି ଏବେ ଯିବୁ। ମୋତେ ମାନେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଖୁସି ଲାଗୁନି? ଦେଖନ୍ତୁ, ଗଛରୁ ତୋଳା ବିଛା ହେବ, ତାପରେ ଆମ୍ବ ତୋଳା ହେବ, ଖିଆ ହେବ, ସେ ଗୋଟେ ଖୁସି ଅଲଗା ପ୍ରକାର। ଏଇ ଦେଖୁନୁ, ଏଇଠି ଗୋଟେ କିଏ ଫିଷ୍ଟ କରିକି ଯାଇଛି। ଘରୁ ବୋଧେ ଭାତ ନେଇକି ପଳେଇ ଆସୁଛନ୍ତି, ଏଇଠି ପଣସ ଛିଡ଼େଇକି, ଆମ୍ବ ଛିଡ଼େଇକି, ଆମ୍ବ ଖଟା ପଣସ ତରକାରୀ କରି ଖାଇକି ଯାଇଛନ୍ତି। ଦେଖୁନୁ, ଗୋଟେ ବି ଆମ୍ବ ପଣସ କିଛି ଖଣ୍ଡମଣ୍ଡଳରେ ନାହିଁ। ହଉ, ପଣସ ଆଶାରେ ଆସିଥିଲି, ଦୁଇଟା ପଣସ ମିଳିଗଲା, ମନ ଖୁସି, ଆଉ କିଛି ଦରକାର ନାହିଁ। ଆମ୍ବକୁ ଆମ୍ବ, ପଣସକୁ ପଣସ। ଏଠି ଦେଖୁନୁ, ଗୋଟେ ପଣସ ହେଇଛି, ଗୋଟେ ଗଛଟା ଡେଙ୍ଗା ହେଇଗଲା ତ, ନହେଲେ ଉପାଡ଼ିକି ସବୁ ନେଇ ଆସିଥାନ୍ତି। ତ ସାଙ୍ଗମାନେ, ପାଳର ସପିଂ ସରିଗଲା। ଆମେମାନେ ସବୁ ନେଇଗଲୁ, ଯେଉଁ ଆଶାରେ ଆସିଥିଲୁ ସେଇଟା ମୁଁ ପାଇଗଲି। ଆଉ ଏଇଟା ହେଉଛି ଆମ ପାଳ। ଆଉ ଆପଣମାନେ ପାଳକୁ ଦେଖନ୍ତୁ, ମୋ ଆଳୁ ଭଳିଆ ମୁହଁକୁ ଇଗ୍ନୋର କରିବେ। ଇଏ ହେଉଛି ଆମ୍ବ ପଣସ ମୁଁ ଧରିଛି। ଏବେ ଆମ୍ବ ପଣସ ତ ନେଇଗଲି, ଏବେ ଯାଉଛି ମୁଁ ଘରକୁ ଫେରୁଛି। ଆଉ ଥରେ ଶେଷ ଥର ପାଇଁ ଆମ ପାଳକୁ ଟିକେ ନଜର ପକେଇ, କିଛି ଲାଭ ନାହିଁ। ନଜର ପକେଇକି ବି କିଛି ଲାଭ ନାହିଁ। ଯଦି ବି ଆସିବେ ନା, କିଛି ପାଇବେନି, ଶୁକୁଟା ଆମ୍ବଟେ ବି ପାଇବେନି। ମଣିଷ ଯୋଉଠି ଥିବେ ନା, ସେଠି କିଛି ମିଳିବନି। ତ ଏବେ ଆମ୍ବ ପାଇଗଲି, ପଣସ ବି ପାଇଗଲି, ଏବେ ମୁଁ ଚାଲିଲି ଘରକୁ। ପଣସ ନେଇଗଲି, ଆମ୍ବ ନେଇଗଲି। ତ ଆମର କାଲି ଭାତଟେ ହେବ, ପଣସ ତରକାରୀଟେ ହେବ, ଆମ୍ବ ଖଟାଟେ ହେଇପାରେ, ନହେଲେ ଆମ୍ବ ବଡ଼ି ଛେଚାଟେ ହେବ। ଯାହା ବି ହେଲେ ଆମ୍ବର ଗୋଟେ ଆଇଟମ୍ଟେ ହେବ। ଏଠି ଦେଖୁନାହାନ୍ତି, ଗାଈମାନେ ବି ଚରୁଛନ୍ତି, ଖାଇବାରେ ବ୍ୟସ୍ତ। ମଣିଷ କ'ଣ, ପଶୁ କ'ଣ, ବଞ୍ଚୁଛନ୍ତି ମାନେ ଖାଇ ଚାଲ, ଖାଇ ଚାଲ। ଜୀବନଟା ହେଇଛି ତ ଖାଇବା, ଆଉ କ'ଣ କରିବା? ଖାଇବା ପିଇବା ଆଉ ଇଏ ହେଇକି ତ ବୁଲୁଛ। କାହା ଅଜଗର ହେଇକି ତ ସବୁ ବୁଲୁଛନ୍ତି। ଚାକିରି ବାକିରି କିଛି ନାହିଁ, ବେକାର ହେଇକି ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଏଇଆ। ମୁଁ ତ ଜନ୍ମ ହେଇଛି ବାପାର ଅନ୍ନ ଧ୍ୱଂସ କରୁଛି ବସିକି, ଆଉ କ'ଣ କରୁଛି? ଏତେ ବଡ଼ଟେ ହେଲିଣି ଜୀବନରେ କ'ଣ କରିବି କେଜାଣି ମୁଁ ଜୀବନରେ? ଗୋଟେ ତ ଆଶାରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆପଣମାନଙ୍କ ଦୟାରୁ ବହୁତ ଦେଖୁଛନ୍ତି। ମୁଁ ନିଜେ ଭିଡ଼ିଓ ବନେଇକି ନିଜେ ଦେଖିକି ନିଜେ ଗୋଟେ ଭ୍ୟୁଜ୍ ବଢ଼ଉଛି ଯା, ଆଉ କିଛି ନାହିଁ। ଆଉ ତାପରେ ଆଳୁ ଭଳିଆ ମୁହଁଟା ଦେଖିକି ଭିଡ଼ିଓ ବନଉଛି। ଠାକୁରଙ୍କ ଆଶାରୁ ଦେଖିବା କ'ଣ ହେଉଛି। ତ ଭିଡ଼ିଓଟି ଏଇଠି ରଖିଦେଉଛି। ମୁଁ ତ ଘରକୁ ଚାଲିଲି, ସବୁ କାମ ସରିଗଲା। ଆଉ କ'ଣ ପାଇଁ ଅଯଥାରେ ଭୋକିବି ମୁଁ? ଏଇଠି ବି ରଖିଦେଉଛି, ଭିଡ଼ିଓ ସାରି ଦେଉଛି ମୁଁ। ତ ଭିଡ଼ିଓଟି ଶେଷ କରିବା ଆଗରୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ଦେଖିକି ମୁଁ ଭିଡ଼ିଓ ଶେଷ କରିବି। ଆଉ ସେଇ ଜାଗାଟି ହେଉଛି ଏଇ ଜାଗା, ଆଉ ଗୋଟେ ସେଇ ଜାଗା। ସେଇ ଜାଗାରେ ସମସ୍ତେ ହଗ କରନ୍ତି। ଲାଟିନ୍ରେ ହଗ କଲେ କ'ଣ ମଜା ଆସିବ? ଏଠି ବାହାରେ ପ୍ରାକୃତିକ ଆଲୁଅ ହାୱା ପାଇଁ